ନମସ୍କାର, ମୁଁ ଆପଣଙ୍କ ପ୍ରଶାନ୍ତ। ମୁଁ ଆଣିଛି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆସ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ବ୍ୟାଙ୍କ କର୍ମଚାରୀଙ୍କୁ ମିଳିବ ଖୁସି ଖବର। ଏଣିକି ସପ୍ତାହକୁ 6 ଦିନ କାମ ନୁହେଁ, ବରଂ ବ୍ୟାଙ୍କ କର୍ମଚାରୀଙ୍କ ଖୁସି ଖବର। ଏଣିକି 5 ଦିନ ଯିବାକୁ ପଡ଼ିବ ବ୍ୟାଙ୍କ। କର୍ମଚାରୀମାନେ ଏନେଇ ଦାବି କରି ଆସୁଥିବା ବେଳେ ବର୍ତ୍ତମାନ ସରକାର ରାଜି ହୋଇପାରନ୍ତି ବୋଲି ଏକ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଞ୍ଚଳିକ ପାଣିପାଗ ବିଭାଗରୁ ନିର୍ଦ୍ଦେଶିକ ସତର୍କ ଘଣ୍ଟି। 4 ଜିଲ୍ଲାରେ ଅତି ପ୍ରବଳ ବର୍ଷା ସମ୍ଭାବନା। 22 ତାରିଖ 10 ମାସ ଆସୁଛି ବାତ୍ୟା ଆଣ୍ଡାମାନ ସାଗରରେ ବଳ ଗୁଡ଼ାଇ ଶକ୍ତିଶାଳୀ ହେଉଛି ଘୂର୍ଣ୍ଣିବଳୟ ଆଗକୁ ନେବ ତୀବ୍ର ରୂପ। ପରବର୍ତ୍ତୀ ଖବର, ଗ୍ୟାଙ୍ଗଷ୍ଟର ଲରେନ୍ସ ବିଶ୍ନୋଇଙ୍କ ପାଇଁ ତାଙ୍କ ପରିବାର ପ୍ରତି ବର୍ଷକୁ 35ରୁ 40 ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି ଜାଣି ଆଶ୍ଚର୍ଯ୍ୟ ହେଉଥିଲେ ବି ସତ। ଏନେଇ ଲରେନ୍ସଙ୍କ ଭାଇ ଏକ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଉ 40 ଲକ୍ଷ ଖାତାକୁ ଯିବ ସୁଭଦ୍ରା ଟଙ୍କା। କେବେ ଆସିବ ଜାଣନ୍ତୁ। ସୁଭଦ୍ରା ଯୋଜନାରେ ଅନେକ ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପରେ ପ୍ରଥମ କରି ସୁଭଦ୍ରା ଭଳି ଯୁଗାନ୍ତରକାରୀ ଯୋଜନା ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ନିଜ ପେଟରେ ନିଜ ଯମଜ ପୁରୁଷ ପେଟ ଭିତରେ ମଣିଷ ଛୁଆ। ନବରଙ୍ଗପୁର ସଞ୍ଚୁ ଭଗତଙ୍କ ଜୀବନ କାହାଣୀ ବେଶ୍ ଅଜବ। 1963ରେ ତାଙ୍କର ଜନ୍ମ। ପ୍ରଥମେ ତ ସେ ଅନ୍ୟ ପିଲାଙ୍କ ପରି ସାଧାରଣ ପିଲାଟି ଥିଲେ। ପରବର୍ତ୍ତୀ ଖବର, ଗ୍ୟାସ୍ ଥିଲେ ଆକାଉଣ୍ଟକୁ ଆସିବ 2500 ଟଙ୍କା। ଜାଣନ୍ତୁ କିପରି। ଆପଣ ଭାବୁଛନ୍ତି କି ସିଲିଣ୍ଡର ଆଗରୁ ବୁକ୍ କରିବା ଭଲ? ତେବେ ଏହା କରିବା ପୂର୍ବରୁ କିଛି ସମୟ ପାଇଁ ଅଟକି ଯାଆନ୍ତୁ। ପରବର୍ତ୍ତୀ ଖବର, ଆସିଲା ଲିଷ୍ଟ। ଜାଣନ୍ତୁ କେବେ କେବେ ସ୍କୁଲ, କଲେଜ ଓ ଅଫିସ ବନ୍ଦ ରହିବ। କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର, ଆସିଲା ଛୁଟି ତାଲିକା। ଜାଣନ୍ତୁ କେବେ ଏବେ ଓ କେତେ ଦିନ ବନ୍ଦ ରହିବ ସବୁ ଅନୁଷ୍ଠାନ। 7 ଦିନ ଛୁଟି ରହିବ। ପରବର୍ତ୍ତୀ ଖବର, ଖୁସି ଖବର, ଶସ୍ତା ହୋଇଗଲା ପେଟ୍ରୋଲ। ଭାରତରେ କେତେ ଟଙ୍କା ମିଳିବ ତେଲ? ସାରା ଦୁନିଆରେ ପେଟ୍ରୋଲ ଦର ହ୍ରାସ ପାଇଛି। ତୈଳ ଦର ତଳକୁ ଖସିବା ସହ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ମଧ୍ୟ ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଅନଲିମିଟେଡ୍ ପ୍ଲାନ୍ ଦାମ ହ୍ରାସ କଲା ଜିଓ। 160 ଟଙ୍କାରେ ଅସୀମିତ କଲ୍ କରିପାରେ। ଗ୍ରାହକଙ୍କ ପସନ୍ଦକୁ ଦୃଷ୍ଟିରେ ରଖି ଟେଲିକମ୍ କମ୍ପାନୀ ସର୍ବଦା ନୂଆ ନୂଆ ଅଫର ଲଞ୍ଚ କରିଥାନ୍ତି। ପରବର୍ତ୍ତୀ ଖବର, ମାତ୍ର 20 ଟଙ୍କାରେ ପାଇବେ 2 ଲକ୍ଷ ଟଙ୍କା ବୀମା। ଜାଣନ୍ତୁ କିପରି କରିପାରିବେ ଆବେଦନ। ମାନବ ଜୀବନ ଅନିଶ୍ଚିତତାରେ ପରିପୂର୍ଣ୍ଣ। ଜଣେ ବ୍ୟକ୍ତିଙ୍କ ସହିତ କେତେବେଳେ କ'ଣ ହୋଇପାରେ ତାହା ପୂର୍ବାନୁମାନ କରିବା ଅସମ୍ଭବ। ଯଦିସ ଆପଣଙ୍କୁ ଆମର ଚ୍ୟାନେଲରେ ଭିଡ଼ିଓ ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗସାଥୀମାନଙ୍କୁ ସେୟାର କରିଦିଅନ୍ତୁ ମଧ୍ୟ। ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ ଏମିତି ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମିଳିବା। ଧନ୍ୟବାଦ।